କିଛି ଖାଇନି ଚଳିବ ତ? ତୁମେ ଧର ପୁରା ଭିତରେ ଦିଅନ୍ତା ଆଜ୍ଞା ଡରି ନାହିଁ କଣ ତାଙ୍କର ଧରିଲେ ଆମର ତ ସାହସ ତ ନାହିଁ ଲାଇଫ୍ ସାରା ଇଏ ରହୁଛନ୍ତି ଆପଣ ହାତରେ ଲାଗିଛି ପୁରା ହାତ ଧରୁଛି ଆଜି ଗଳାଟା ଅଛି ଆଜି ଗଳାଟା ଅଛି ଧରିବ କି ଯା ଧରିବ କି ମାନେ ଖାଇବା ଦରକାର ନା ଉପବାସ ନା କ'ଣ? କିଛି ନାହିଁ ତୁମେ ଜାଣିବ ଯେ ପଛ ବାବା ଧର ନା ସତର ବାବା ସତର ଏଇଠି ହାତ ଦିଅନ୍ତୁ ପୁରା ହାତ ଭିତରେ ଏଇଠି ଅଛି ଜାଣିପାରୁନି ଜାଣି ଆଉ ନେ ଛାଡ଼ିଦିଅ ଛାଡ଼ିଦିଅ ଗାଡ଼ି କରିଛି କି ରେ ଏଇଟା ମାଗଣା ପତ୍ରରେ ଟାକର ବାହାରିଥିଲି ଆଜ୍ଞା ଏଇଟା ମାଗଣା ପତ୍ରରେ ଟାକର ବାହାରି ବେଲପତ୍ର ମାନେ ବୁଝିପାରୁ ଲୋକ 5,000 ଲୋକ ହେଇଥିଲେ